ଉଷା ବାଳ ଅଛି ବାଳ ଏ କହୁଛି ବାଳ ବାଲା କେଜି କେତେ ନେଖା? କେଜି 2000। ଆରେ 2000 କଣ? ସେ ଯୋଉ ନିଶୁଆ କଳା ବୁଢା ସେ 5000 ଟଙ୍କା କହୁଛି। ସିଏ 2000 କହିଲେ କଣ ହବ ତମେ ଦଉନ। ମୋର ଫ୍ରେଶ ମାଲେ। ଟିକେ ଦେଖିଆ ହାତ ମାନା ଏଇ ଘରକୁ ଆନା ସେଠି ଆରେ ଠିଆ ହୋ। ବସ୍ତାଟା ଦେଖାଅ ନା ନା କଣ ବସ୍ତା ଫସ୍ତା ନାହିଁ, ତୁ ରେଟ୍ କହ ତାପରେ ମୁଁ ଦେଖେଇବି। ତମେ କଣ ଏମିତି ହଉଛ? ବେପାର ରେଟ୍ କରୁଛ କହ ନା ତାପରେ କଣ ମୁଁ କରୁଛ? ଦେଖେଇବି। ରେଟ୍ କହ ତାପରେ ମୁଁ ଦେଖେଇବି। ଆଉ 3500। ଫ୍ରେଶ ମାଲେ 5000 ଯଦି କହିବୁ ମୁଁ ଦେଖେଇବି। ମାଲଟା ଦେଖାଅ ଆଗ। ଏଇ ହାତ ମାନା ସେଠି ଠିଆ ହୋ। ଛୁଇଁଲେ ଏମିତି ହଉଛ ତମେ ହଁ ତମେ କଣ କରୁଛ ତୁମେ? ମୁଁ ମୋର ଯୋଉଠୁ ଆଣି ତୋର କଣ ଅଛି? ନାଇଁ ଦେଖିବାକୁ ପଡିବ ନା ଭିତରୁ ପୂର୍ବରୁ। ହଉ ନେ ଦେଖ ଫ୍ରେଶ ମାଲେ। ଇଏ କଣ କଟା ମଟା ଆଣିଛ ବା କୋଉ ସେଲୁନ ଯାଇ ଗୋଟେ ଆଣିଛ ଏ ମୁଁ ପକାଇନି ଆଜି। ସେଲୁନରୁ ଆଣେ ଯୋଉଠୁ ଆଣେ ତୋର କଣ ଅଛି? ମଉସା ଏରା କୋଉଠି ଗୋଟେ ଆଣୁଛୁ? ଏ ଚୁଟି ଚଳିବନି, ବଡ ଚୁଟି ଦରକାର। ଏଇ ତୋ ମୁଣ୍ଡ ଖରାପ ନା କଣ? ମୁଁ 5 ଦିନ ହେଲା ସେଲୁନରୁ ଯାଇକିରି ଇଏ କରିକିରି ଆଣୁଛି। ମତେ ତ ସେ କାଳିଆ ବୁଢା କହୁଥିଲା ଏ ଚୁଟି ଚଳିବ ବୋଲି। କାଳିଆ ବୁଢା କହିଲେ କଣ ହବ? ତମେ ମତେ ପଚାରିବା କଥା ନା। ଏ ମତେ କାଳିଆ 5 ଟଙ୍କା ବି ମିଳିବନି ଆ ପାଇଁ। କାହିଁକି? ଏରା ସେଲୁନ ହେଇଛି, ଏରା କିଏ ଦବ? ହେଇ ତୁ କହିଲୁ ମୁଁ ଆଣିକି ଆଇଲି, ମତେ କହିଲୁ ଏ ବାଳ ଚଳିବ। ଯାଇ 5 ଦିନ ଯାକ ମୁଁ ଆଉ ସେଲୁନକୁ ଯାଇକିରି 11ଟା ବେଳଠୁ ସବୁ ଓଳେଇକିରି ସବୁ ଯାକ ଗୋଟେ ବସ୍ତାରେ ପୁରେଇକିରି 2 କେଜି ଲେଖା 5ଟା ସେଲୁନ ବୁଲିକିରି 15 କେଜି ବାଳ କଲେକ୍ଟ କରିଛି। ଏ ଛୋଟ ଛୋଟ ହବନି, ତେତେ ଆଜି ବଡ ମୁଁ ବଡ ଛାଡ଼ିବିନି, ଛାଡ଼ିବିନି। ମୋ ପଇସା ନ ମିଳିବା ଯାଏ ତେତେ ଛାଡ଼ିବିନି। ମୁଁ ନେବି ମୁଁ କଣ ନିଜେ ବର୍ବାଦ ନିଜେ ହେଇଗଲି ପଳେଇଲ। ରେ। ଏମାନଙ୍କ ବୁଦ୍ଧିରେ ପଡ଼ି 5 ଦିନ କାଳ ମୋ ପରିଶ୍ରମ ସବୁ ବର୍ବାଦ ହେଇଗଲା।